ରାକ୍ଷୀ ପୂର୍ଣ୍ଣିମାରେ ରାକ୍ଷୀ ବାନ୍ଧିବାର ସଠିକ୍ ସମୟ ଆପଣ ଜାଣିଛନ୍ତି କି? କେବଳ ଭାଇର ହାତରେ ରାକ୍ଷୀ ବାନ୍ଧିଦେଲେ ହେବ କି ନା? ରାକ୍ଷୀ ବାନ୍ଧିବା ସମୟ, ଭଦ୍ରାକାଳ, ପୂଜା ଥାଳି ଏବଂ କିଛି ଛୋଟ ଛୋଟ ନିୟମ ମଧ୍ୟ ଏହି ପର୍ବରେ ମହତ୍ତ୍ୱ ରଖେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଉଛି, 2026ରେ ଭଦ୍ରାକୁ ନେଇ ଯେଉଁ ଭୟ ରହୁଛି, ତାହା ଏ ବର୍ଷ କିପରି ଅଛି? ଆଜିର ଏହି ଭିଡ଼ିଓରେ ଆମେ ଜାଣିବା 2026 ରାକ୍ଷୀ ପୂର୍ଣ୍ଣିମାର ତାରିଖ, ପୂର୍ଣ୍ଣିମା ତିଥି, ଶୁଭ ମୁହୂର୍ତ୍ତ, ଭଦ୍ରା ଟାଇମିଂ ଏବଂ ଏହା କାହିଁକି ମ୍ୟାଟର କରେ, ରାକ୍ଷୀ ଥାଳିରେ କ'ଣ କ'ଣ ରଖିବେ, ରାକ୍ଷୀ ବାନ୍ଧିବାର ସଠିକ୍ ବିଧି, ସାତଟା ଏମିତି ଇମ୍ପୋର୍ଟାଣ୍ଟ ନିୟମ ଯାହା ଆପଣ ଜାଣିନଥିବେ, କେଉଁ କାମ କରିବେ ନାହିଁ, ରାକ୍ଷୀ ପୂର୍ଣ୍ଣିମାର ଧାର୍ମିକ ମହତ୍ତ୍ୱ। ଏହିସବୁ ବିଷୟରେ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମା କେବେ ଆଉ କେଉଁ ସମୟରେ। ଆପଣ ହୁଏତ ଭାବୁଥିବେ, ଶ୍ରାବଣ ପୂର୍ଣ୍ଣିମା ଦିନ ଯେକୌଣସି ସମୟରେ ରାକ୍ଷୀ ବାନ୍ଧିଦେଲେ ଚଳିବ। କିନ୍ତୁ ଆପଣ ଜାଣନ୍ତି କି, ଗୋଟିଏ ଭୁଲ ସମୟରେ ରାକ୍ଷୀ ବାନ୍ଧିବା ଦ୍ୱାରା ଭାଇ ଭଉଣୀଙ୍କ ସମ୍ପର୍କ ଏବଂ ଭାଇର ଆୟୁଷ ଉପରେ ଏହାର ଖରାପ ପ୍ରଭାବ ପଡ଼ିପାରେ। 2026 ରାକ୍ଷୀ ପୂର୍ଣ୍ଣିମାରେ ଏମିତି ଏକ ବିଶେଷ ସମୟ ସଂଯୋଗ ବନୁଛି, ଯେଉଁଥିରେ ଭଦ୍ରା କାଳ ରହୁଛି। ଏହି ସମୟରେ ରାକ୍ଷୀ ବାନ୍ଧିବା ସମ୍ପୂର୍ଣ୍ଣ ବର୍ଜିତ। ଭିଡ଼ିଓଟିକୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ, କାରଣ ଶେଷରେ ରହିଛି ଏକ ବିଶେଷ ଧାର୍ମିକ କଥା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଆଉ ମୁଁ କହିବି ରାକ୍ଷୀ ପୂର୍ଣ୍ଣିମାର ସାତଟି ଏମିତି ନିୟମ ଯାହା ଅନେକ ଲୋକ ଜାଣିନଥାନ୍ତି। ଚଳିତ ବର୍ଷ ଶ୍ରାବଣ ମାସର ପୂର୍ଣ୍ଣିମା ତିଥି 28 ଅଗଷ୍ଟ 2026 ଶୁକ୍ରବାର ଦିନ ରାକ୍ଷୀ ପୂର୍ଣ୍ଣିମା ପଡ଼ୁଛି। ପୂର୍ଣ୍ଣିମା ତିଥି 27 ଅଗଷ୍ଟରୁ ଆରମ୍ଭ ହୋଇ 28 ଅଗଷ୍ଟ ପର୍ଯ୍ୟନ୍ତ ରହିବ। ଆଉ ସବୁଠାରୁ ଶୁଭ ସମୟ ରହୁଛି ସକାଳ 5ଟା 57ରୁ ଦିନ 9ଟା 48 ପର୍ଯ୍ୟନ୍ତ। ତାରିଖ ଆଉ ରାକ୍ଷୀ ବାନ୍ଧିବାର ଶୁଭ ମୁହୂର୍ତ୍ତ ଆପଣଙ୍କୁ ଜଣାଇ ଦେଇଛି। ପୂର୍ଣ୍ଣିମା ତିଥି ସମାପ୍ତ ବି ସକାଳ 9ଟା 48ରେ ହିଁ ରହିବ। ଆଉ ଏହି ଦିନ ଭଦ୍ରକାଳର କୌଣସି ସମ୍ଭାବନା ନାହିଁ। ଚାଲନ୍ତୁ ଜାଣିବା ଭଦ୍ରାକାଳର ପୌରାଣିକ କଥା। ଆପଣମାନେ ଜାଣିଥିବେ, ହିନ୍ଦୁ ଶାସ୍ତ୍ରରେ ଭଦ୍ରାକୁ ଅଶୁଭ ମନାଯାଏ। ପୌରାଣିକ କଥା ଅନୁସାରେ ଲଙ୍କାପତି ରାବଣଙ୍କୁ ତାଙ୍କ ଭଉଣୀ ସୁପର୍ଣ୍ଣଖା ଭଦ୍ରା କାଳରେ ହିଁ ରାକ୍ଷୀ ବାନ୍ଧିଥିଲେ, ଯାହାଫଳରେ ରାବଣର କୁଳ ବିନାଶ ହୋଇଥିଲା। ସେଥିପାଇଁ ଭଦ୍ରା ସମୟରେ ଭୁଲରେ ବି ରାକ୍ଷୀ ବାନ୍ଧିବା ଉଚିତ ନୁହେଁ। ଏବେ ଆସନ୍ତୁ ରାକ୍ଷୀ ଥାଳିକୁ। ରାକ୍ଷୀ ବାନ୍ଧିବା ପୂର୍ବରୁ ଥାଳି ସଜାଇବା ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ। ଆପଣଙ୍କ ରାକ୍ଷୀ ଥାଳିରେ କେବଳ ରାକ୍ଷୀ ନୁହେଁ, ଏହି ଆଠଟି ଜିନିଷ ରହିବା ଅନିବାର୍ଯ୍ୟ। ପ୍ରଥମରେ ରହୁଛି ରୋଲି, ସିନ୍ଦୁର ଓ ହଳଦୀ। ଏହା ସୌଭାଗ୍ୟ ଏବଂ ମଙ୍ଗଳ ପାଇଁ ଲଗାଯାଏ। ତାପରେ ରହୁଛି ଅକ୍ଷତ ବା ଅଖଣ୍ଡ ଚାଉଳ, ତିଳକ ଲଗାଇବା ପାଇଁ। ମନେ ରଖନ୍ତୁ, ଚାଉଳ ଭଙ୍ଗା ହୋଇନଥିବ। ତୃତୀୟରେ ରହୁଛି ଦୀପ, ଆରତି କରିବା ପାଇଁ ଗୋଟିଏ ଘିଅ ଦୀପ ଆପଣ ନେଇପାରିବେ। ଚତୁର୍ଥରେ ରହୁଛି ମିଠା, ଭାଇର ମୁହଁ ମିଠା କରିବା ପାଇଁ। ତାପରେ ରହୁଛି ଗଙ୍ଗା ଜଳ କିମ୍ବା ଜଳ, ଯାହାକୁ ଆପଣ ତିଳକ ପ୍ରସ୍ତୁତ କରିବାକୁ ୟୁଜ୍ କରିପାରିବେ। ପଞ୍ଚମରେ ରହୁଛି ରାକ୍ଷୀ, ଭାଇଙ୍କ ପାଇଁ ପବିତ୍ର ରକ୍ଷା ସୂତ୍ର। ତାପରେ ରହୁଛି ଦୁବ, ଯାହା ଭାଇର ଦୀର୍ଘାୟୁ ପାଇଁ ଥାଳିରେ ରଖନ୍ତୁ। ତାପରେ ରହୁଛି ଫୁଲ, ଯାହା ଆପଣ ଫୁଲରେ ସଜେଇ ପାରିବେ ଭାଇଙ୍କୁ, ଯାହାକୁ ଆପଣ କାନରେ ମଧ୍ୟ ୟୁଜ୍ କରିପାରିବେ। ଆପଣଙ୍କ ପରିବାରର ପରମ୍ପରା ଅନୁସାରେ ଅନ୍ୟ ପୂଜା ସାମଗ୍ରୀ ମଧ୍ୟ ରଖିପାରନ୍ତି। ଏଠାରେ ମୁଖ୍ୟ କଥା ହେଉଛି, ଥାଳି କେତେ ବଡ଼ କିମ୍ବା ଦାମୀ ତାହା ନୁହେଁ, ଭକ୍ତି ଓ ଶ୍ରଦ୍ଧା ହେଉଛି ସବୁଠାରୁ ବଡ଼। ଏବେ ଆସନ୍ତୁ ଜାଣିବା ରାକ୍ଷୀ ବାନ୍ଧିବାର ସାଧାରଣ ବିଧି। ପ୍ରଥମ ନିୟମ, ରାକ୍ଷୀ ବାନ୍ଧିବା ପୂର୍ବରୁ ପ୍ରଥମେ ନିଜର ଇଷ୍ଟଦେବ ପ୍ରଭୁ ଶ୍ରୀକୃଷ୍ଣ କିମ୍ବା ଗଣେଶଜୀଙ୍କୁ ଗୋଟିଏ ରାକ୍ଷୀ ଅର୍ପଣ କରନ୍ତୁ। ଦ୍ୱିତୀୟରେ, ପ୍ରଥମେ ଭାଇଙ୍କୁ ସଫା ସ୍ଥାନରେ ବସାନ୍ତୁ। ଭାଇଙ୍କୁ ସଦାସର୍ବଦା ପୂର୍ବ କିମ୍ବା ଉତ୍ତର ଦିଗକୁ ମୁହଁ କରି ବସାନ୍ତୁ। ଭଉଣୀ ପଶ୍ଚିମ କିମ୍ବା ଦକ୍ଷିଣ ଆଡ଼କୁ ମୁହଁ କରିବେ। ଭଗବାନଙ୍କୁ ସ୍ମରଣ କରି ରାକ୍ଷୀ ଥାଳି ପ୍ରସ୍ତୁତ କରନ୍ତୁ। ତୃତୀୟରେ ରହିଛି, ଭାଇର ମୁଣ୍ଡ ଖାଲି ରଖିବା ଉଚିତ ନୁହେଁ। ମୁଣ୍ଡରେ ଗୋଟିଏ ରୁମାଲ କିମ୍ବା ଟୋପି ରଖନ୍ତୁ। ଚତୁର୍ଥ, ଭାଇର କପାଳରେ ରୋଲି, ଅକ୍ଷତରେ ତିଳକ ଲଗାନ୍ତୁ। ପଞ୍ଚମ, ତାପରେ ଡାହାଣ ହାତର ମଣିବନ୍ଧରେ ତିନିଟି ଗଣ୍ଠି ଦେଇ ରାକ୍ଷୀ ବାନ୍ଧନ୍ତୁ। ଷଷ୍ଠ, ଆରତି କରନ୍ତୁ ଏବଂ ମୁହଁ ମିଠା ଖୁଆନ୍ତୁ ଏବଂ ଭାଇ ଓ ଭଉଣୀ ପରସ୍ପରର ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ଏହି ସମୟରେ ମନରେ ଏକ ସୁନ୍ଦର ସଂକଳ୍ପ ରଖିପାରନ୍ତି, ମୋ ଭାଇ ଭଉଣୀ ସଦା ସୁସ୍ଥ, ସୁଖୀ ଓ ସୁରକ୍ଷିତ ରୁହନ୍ତୁ। ଏବେ ଆସିଲା ଆଜିର ଭିଡ଼ିଓର ସବୁଠାରୁ ଇମ୍ପୋର୍ଟାଣ୍ଟ ପାର୍ଟ, ରାକ୍ଷୀ ପୂର୍ଣ୍ଣିମାର ସାତଟି ଗୁରୁତ୍ୱପୂର୍ଣ୍ଣ ନିୟମ। ଚାଲନ୍ତୁ ଏବେ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ସାତଟି ଅତି ଗୁରୁତ୍ୱପୂର୍ଣ୍ଣ ନିୟମ, ଯାହା ଭୁଲରେ ବି ଭାଙ୍ଗିବା ଉଚିତ ନୁହେଁ। ପ୍ରଥମ ନିୟମ, ସଦା ରାକ୍ଷୀ ସଦାସର୍ବଦା ଭାଇର ଡାହାଣ ହାତରେ ହିଁ ବାନ୍ଧିବେ। ନିୟମ 2, କଳା ରଙ୍ଗ ବର୍ଜିତ। କଳା ରଙ୍ଗର ରାକ୍ଷୀ କିମ୍ବା କଳା ପୋଷାକ ଏହି ଦିନ ପିନ୍ଧନ୍ତୁ ନାହିଁ। ଲାଲ, ହଳଦିଆ କିମ୍ବା କେଶରୀ ରଙ୍ଗ ଶୁଭ। ନିୟମ 3, ଛିଣ୍ଡି ଯାଇଥିବା କିମ୍ବା ପ୍ଲାଷ୍ଟିକ୍ ଭଳି ଅଶୁଭ ପ୍ରତୀକ ଥିବା ରାକ୍ଷୀ ବ୍ୟବହାର କରନ୍ତୁ ନାହିଁ। ଚତୁର୍ଥ ନିୟମ, ତିଳକ ଲଗାଇବା ବେଳେ ଭାଇର ମୁଣ୍ଡ ଢଙ୍କା ହୋଇଥିବା ଦରକାର। ନିୟମ 5, ରାକ୍ଷୀ ବାନ୍ଧିବା ବେଳେ ତିନିଟି ଗଣ୍ଠି ପକାନ୍ତୁ, ଯାହା ବ୍ରହ୍ମା, ବିଷ୍ଣୁ ଓ ମହେଶ୍ୱରଙ୍କ ଆଶୀର୍ବାଦର ପ୍ରତୀକ। ନିୟମ 6, ଭାଇ ନିଜ ଶକ୍ତି ଅନୁସାରେ ଭଉଣୀକୁ ଉପହାର ଦିଅନ୍ତି, କିନ୍ତୁ କଣ୍ଟାଯୁକ୍ତ ଜିନିଷ କିମ୍ବା ଧାରୁଆ ଜିନିଷ ଉପହାରରେ ଦିଅନ୍ତୁ ନାହିଁ। ନିୟମ 7, ସାତ୍ତ୍ୱିକ ଆହାର। ଏହି ପବିତ୍ର ଦିନରେ ଘରେ ସାତ୍ତ୍ୱିକ ଭୋଜନ ହିଁ ପ୍ରସ୍ତୁତ କରନ୍ତୁ। ଆଉ କିଛି ପ୍ରଥା ଯାହାକୁ ମାନିବା ନିହାତି ଜରୁରୀ। ପ୍ରଥମେ ତିଳକ, ପରେ ରାକ୍ଷୀ। ପାରମ୍ପରିକ ବିଧିରେ ତିଳକ ଏକ ଆରତି ପରେ ରାକ୍ଷୀ ବାନ୍ଧିବାର ପ୍ରଚଳନ ରହିଛି। ରାକ୍ଷୀ କେବଳ ଏକ ସୂତା ନୁହେଁ। ରାକ୍ଷୀ ବାନ୍ଧିବା ସମୟରେ ମନରେ ଶୁଭ ସଂକଳ୍ପ ରଖନ୍ତୁ। କେବଳ ଫଟୋ କିମ୍ବା ସୋସିଆଲ ମିଡ଼ିଆ ପାଇଁ ରିଚୁଆଲ ନ କରି ଏହାର ଭାବନାକୁ ବୁଝନ୍ତୁ। ଝଗଡ଼ା ଓ ନକାରାତ୍ମକ କଥାକୁ ଏଡ଼ାନ୍ତୁ। ଏହି ଦିନଟି ଭାଇ ଭଉଣୀଙ୍କ ସ୍ନେହର ଦିନ, ତେଣୁ ଅନାବଶ୍ୟକ ରାଗ, ଝଗଡ଼ା କିମ୍ବା କଟୁ କଥାରୁ ଦୂରେ ରହିବା ଭଲ। ଦେଖାଦେଖିଠାରୁ ଭକ୍ତିକୁ ଗୁରୁତ୍ୱ ଦିଅନ୍ତୁ। ଦାମୀ ରାକ୍ଷୀ, ବଡ଼ ଡେକୋରେସନ୍ କିମ୍ବା ଏକ୍ସପେନ୍ସିଭ୍ ଗିଫ୍ଟ ଆବଶ୍ୟକ ନୁହେଁ। ସ୍ନେହରେ ବନ୍ଧା ଏକ ସାଧାରଣ ରାକ୍ଷୀ ମଧ୍ୟ ଏହି ପର୍ବର ଭାବନାକୁ ପୂରଣ କରେ। ଭାଇ ଭଉଣୀଙ୍କ ମଙ୍ଗଳ ପାଇଁ ପ୍ରାର୍ଥନା କରନ୍ତୁ। ରାକ୍ଷୀ ବାନ୍ଧିବା ପରେ କେବଳ ଉପହାର ନୁହେଁ, ପରସ୍ପରର ଭଲ ସ୍ୱାସ୍ଥ୍ୟ, ସୁଖ ଓ ଶାନ୍ତି ଓ ଦୀର୍ଘ ପାଇଁ ଆଶୀର୍ବାଦ କରନ୍ତୁ। ଏବେ କିଛି କଥା ଯାହା ଏଡ଼ାଇବା ଭଲ। ସଂକ୍ଷେପରେ 6ଟା କଥା ମନେ ରଖନ୍ତୁ। ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ କାମ ବିଲକୁଲ ବି କରିବେ ନାହିଁ। ପ୍ରଥମ, ଭଦ୍ରା ସମୟରେ ରାକ୍ଷୀ ବାନ୍ଧନ୍ତୁ ନାହିଁ। ଦ୍ୱିତୀୟ, ଅଶୁଭ କଥା କିମ୍ବା ଝଗଡ଼ାରୁ ଦୂରେ ରୁହନ୍ତୁ। ଭାଇ ଭଉଣୀ ଏହି ଦିନ କୌଣସି ପ୍ରକାର ଝଗଡ଼ା କିମ୍ବା ମନମାଳିନ୍ୟ କରନ୍ତୁ ନାହିଁ। ତୃତୀୟ, କେବଳ ଦେଖାଦେଖି ପାଇଁ ପୂଜା କରନ୍ତୁ ନାହିଁ। ଚତୁର୍ଥ, ଅନ୍ୟର ପରମ୍ପରାକୁ ନେଇ ମଜାକ କରନ୍ତୁ ନାହିଁ। ପଞ୍ଚମ, ପୁରୁଣା କିମ୍ବା ବ୍ୟବହୃତ ରାକ୍ଷୀ ଆଉ ଥରେ ବାନ୍ଧନ୍ତୁ ନାହିଁ। ଷଷ୍ଠ, ଆମିଷ ସେବନରୁ ସମ୍ପୂର୍ଣ୍ଣ ଦୂରେଇ ରୁହନ୍ତୁ। ଏବଂ ସବୁଠାରୁ ବଡ଼ କଥା, ପର୍ବର ମୂଳ ଭାବନା ସ୍ନେହ ଓ ଶୁଭକାମନାକୁ ଭୁଲନ୍ତୁ ନାହିଁ। ଚାଲନ୍ତୁ ଜାଣିବା ରାକ୍ଷୀ ପୂର୍ଣ୍ଣିମାର ଧାର୍ମିକ ମହତ୍ତ୍ୱ। ଶାସ୍ତ୍ର ଅନୁସାରେ ଯେତେବେଳେ ଭଗବାନ ଶ୍ରୀକୃଷ୍ଣଙ୍କ ଅଙ୍ଗୁଳି କଟିଯାଇଥିଲା, ଦ୍ରୌପଦୀ ନିଜ ଶାଢ଼ୀରୁ କନା ଛିଣ୍ଡାଇ ତାଙ୍କ ହାତରେ ବାନ୍ଧି ଦେଇଥିଲେ। ଏହାର ପ୍ରତିବଦଳରେ ଶ୍ରୀକୃଷ୍ଣ ଦ୍ରୌପଦୀଙ୍କୁ ପ୍ରତ୍ୟେକ ସଙ୍କଟରୁ ରକ୍ଷା କରିବାର ବଚନ ଦେଇଥିଲେ। ପରବର୍ତ୍ତୀ ସମୟରେ ଦ୍ରୌପଦୀଙ୍କର ବସ୍ତ୍ରହରଣ ସମୟରେ ଦ୍ରୌପଦୀ କାନ୍ଦି କାନ୍ଦି ନିଜର ଭାଇ ଶ୍ରୀକୃଷ୍ଣଙ୍କୁ ସ୍ମରଣ କଲେ। ଶ୍ରୀକୃଷ୍ଣ ନିଜର ବଚନ ପୂରଣ କରି ଅଲୌକିକ ଶକ୍ତି ଦ୍ୱାରା ଦ୍ରୌପଦୀଙ୍କ ଶାଢ଼ୀକୁ ଅନନ୍ତ କରିଦେଲେ। ଏହାର ମହତ୍ତ୍ୱ, ଦ୍ରୌପଦୀଙ୍କ ଦ୍ୱାରା ବନ୍ଧାଯାଇଥିବା ସେହି କପଡ଼ାର ଖଣ୍ଡଟିକୁ ପ୍ରଥମ ରକ୍ଷାସୂତ୍ର ବା ରାକ୍ଷୀ ବୋଲି ଧରାଯାଏ। ଏହି ପବିତ୍ର କାହାଣୀ ସ୍ନେହ, ଭାଇ ଭଉଣୀଙ୍କର ସମ୍ପର୍କ, ବିଶ୍ୱାସ ଏବଂ ସୁରକ୍ଷାର ମହତ୍ତ୍ୱ ପ୍ରତିପାଦନ କରେ। ରାକ୍ଷୀର ଅର୍ଥ କେବଳ ଭାଇ ମୋତେ ସୁରକ୍ଷା କରିବେ ଏମିତି ନୁହେଁ। ଏହା ଦୁଇ ଜଣଙ୍କର ମଧ୍ୟରେ ସ୍ନେହ, ଦାୟିତ୍ୱ, ଆଶୀର୍ବାଦ ଓ ଭରସାର ବନ୍ଧନ। ସେଥିପାଇଁ ରାକ୍ଷୀ ଏକ ସୂତା ହୋଇଥିଲେ ମଧ୍ୟ ଏହାର ଭାବନା ବହୁତ ଗଭୀର। ଏହି ପର୍ବ ଆମକୁ ମନେ ପକାଇ ଦିଏ ଯେ ପରିବାରର ସମ୍ପର୍କକୁ ସମୟ ଦେବା ଏବଂ ତାହାକୁ ସମ୍ମାନ କରିବା ହିଁ ପ୍ରକୃତ ଉତ୍ସବ। ତେବେ ଏବେ ଆପଣ ଜାଣିଗଲେ ରାକ୍ଷୀ ପୂର୍ଣ୍ଣିମା 2026 କେବେ, ପୂର୍ଣ୍ଣିମା ତିଥି କେବେ, ଭଦ୍ରା କାହିଁକି ଗୁରୁତ୍ୱପୂର୍ଣ୍ଣ, ରାକ୍ଷୀ ଥାଳିରେ କ'ଣ ରଖିବେ ଏବଂ ରାକ୍ଷୀ ବାନ୍ଧିବାର ସାଧାରଣ ବିଧି ଓ 7ଟି ନିୟମ। ଆଶା କରୁଛି 2026 ରାକ୍ଷୀ ପୂର୍ଣ୍ଣିମାର ଏହି ସମ୍ପୂର୍ଣ୍ଣ ସୂଚନା ଆପଣଙ୍କୁ ଭଲ ଲାଗିଥିବ। ଆପଣଙ୍କ ଭାଇ କିମ୍ବା ଭଉଣୀଙ୍କ ସହ ଏହି ଭିଡ଼ିଓଟିକୁ ସେୟାର କରିବାକୁ ଭୁଲନ୍ତୁ ନାହିଁ, ଯାହାଫଳରେ ସେମାନେ ବି ସଠିକ୍ ସମୟରେ ରାକ୍ଷୀ ବାନ୍ଧିପାରିବେ। ଆପଣ ସମସ୍ତଙ୍କୁ ଆମ ତରଫରୁ ରାକ୍ଷୀ ପୂର୍ଣ୍ଣିମାର ଅନେକ ଅନେକ ଶୁଭେଚ୍ଛା। ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଏମିତି ଆହୁରି ଧାର୍ମିକ ଜ୍ଞାନ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ। ଶୁଭ ରାକ୍ଷୀ ପୂର୍ଣ୍ଣିମା।